ପ୍ରବୀଣ ବନ୍ଦେଉ ଏବଂ ସେ ବିଜେପିର ନେତା ମଧ୍ୟ ପ୍ରବୀଣ ବାବୁ ପୂର୍ବତନ ବିଧାୟକ ମଧ୍ୟ ଆପଣ ଆପଣ କୁହନ୍ତୁ ଏବେ ଯାହା ଆମେ ଶୁଣୁଥିଲୁ ମୟୂରଭଞ୍ଜର ଲୋକମାନେ ଯାହା କହୁଛନ୍ତି ଦାବି କରୁଛନ୍ତି କଟକଣା ଭିତରେ ରଥଯାତ୍ରା ସମ୍ଭବ ଆଗରୁ କେବେ ବନ୍ଦ ହୋଇନାହିଁ ଏବଂ ଗତ ବର୍ଷ ଯଦିଓ ବନ୍ଦ ହୋଇଥିଲା ଏବେ ଲୋକମାନେ କହୁଛନ୍ତି ସତେ ଯେମିତି ଜଗନ୍ନାଥଙ୍କୁ BPL କାଟାଗୋରୀ ସରକାର କରିଦେଇଛନ୍ତି ସରକାର ଯାହା ଚାହିଁବେ ସେଇଆ ହେବ ଜଗନ୍ନାଥ ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହୁଁନାହାନ୍ତି ଯେ ବାରିପଦାରେ ରଥ ଗଡ଼ୁ କଟକଣାରେ ରଥ ହଉ ଭକ୍ତଙ୍କ ଦାବି ପୂରଣ ହଉ ସୁତ ଭଞ୍ଜଦେଉ ବାରିପଦାରେ ଯେମିତି ଆମର ପୂର୍ବ ଲୋକମାନେ ଯେ ଟିଭିରେ କହିଲେ କି ବାରିପଦା ରଥଟା କେବେ ବନ୍ଦ ହେଇନଥିଲା ସେଟା ସତ କଥା ତେଣୁ ଆମର ଗୋଟେ ପରମ୍ପରା ଗୋଟେ ଅଛି ଯେମିତି ପୁରୀରେ ଗୋଟେ ଦିନରେ ତିନିଟା ଯାକ ରଥ ଟାଣା ହୁଏ ଆମର ବାରିପଦାରେ ତିନ ଦିନ ଲାଇଭରେ ଆମ ତିନିଟା ରଥ ଟାଣା ହୁଏ ତ କୋଭିଡ ପ୍ରୋଟୋକଲ ହିସାବରେ ମତେ ଲାଗୁଛି କି ଏଇଟା ଯଦି ପ୍ରୋଟୋକଲ ହିସାବରେ ଯଦି କରିବା ୱି ହାଭ୍ ବିନ୍ ଆଡିୟରିଂ ଟୁ ଦ ପ୍ରୋଟୋକଲ ଫର 444 ଇୟର୍ସ ଆଜ୍ଞା ତେଣୁ ଲୋକମାନେ ଏତେ ଭିଡ଼ କରୁନାହାନ୍ତି ଆଉ ଯେମିତି ଭାନୁମିତ୍ର ଆଚାର୍ଯ୍ୟ କହିଥିଲେ କି ବାବୁ କହିଲେ କି ସୁଭଦ୍ରା ରଥ ଖାଲି ମହିଳାମାନେ ଟାଣନ୍ ଏଇଟା ବି ବହୁତ ଏଇଟା ୟୁନିକ୍ ଗୋଟେ ଜିନିଷ ଆଉ ଆପଣ ଯେ କହିଲେ କି ୱେଦର ସବୁ ସେବାୟତ ମାନେ ସେ କୋଭିଡ ପ୍ରୋଟୋକଲରେ ସବୁ ତାଙ୍କ RT-PCR ଟେଷ୍ଟ କରିବେ ସେଟା ନିହାତି ସେମାନଙ୍କୁ କରତେ ହେବ ବିକଜ ଯଦି ସେମାନେ ଓନ୍ଲି ଇଫ୍ ଦେ ଆର୍ ନେଗେଟିଭ ସେମାନେ ସେ ରଥ ପାଖରୁ ଯାଇପାରିବେ ତାହେଲେ ଆପଣ କହୁଛନ୍ତି ସମ୍ଭବ ସବୁ ସମ୍ଭବ ସରକାର ଚାହିଁଲେ ପୋଲିସ ପ୍ରଶାସନ ଚାହିଁଲେ ସବୁ ସମ୍ଭବ ହବ ସବୁ ସମ୍ଭବ ହେବ ସରକାର କାହିଁକି ଚାହୁଁନାହାନ୍ତି ବୋଲି ଆପଣ ଭାବୁଛନ୍ତି ଯଦି ପୁରୀରେ କଟକଣା ଭିତରେ ହେଇପାରୁଛି ବାରିପଦାର ଅସୁବିଧା କୋଉଠି ରହିଲା ବାରିପଦାରେ କିଛି କିଛି ଇଏ ଅସୁବିଧା ନାହିଁ ଆଉ ସେଟା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି କି ବାରିପଦା ରଥଟା ଯେ ମୟୂରଭଞ୍ଜରେ ଯେ ଜଗନ୍ନାଥ ମନ୍ଦିର ଅଛି ସେଟା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜ୍ଞା ଓଡ଼ିଶାରେ ମୁଁ ଚାହୁଁନି ଖାଲି ବାରିପଦାରେ ହଉ ମୁଁ ଚାହୁଁଛି ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯେଠି ଜଗନ୍ନାଥ ମନ୍ଦିର ଅଛି ଯଦି କୋଭିଡ ପ୍ରୋଟୋକଲରେ ଯଦି ସେମାନେ କରିପାରିବେ ତ ସବୁ ଜାଗାରେ ସରକାରଙ୍କର ଭରସା ପାଉନି ଯେ ଅନ୍ୟ ଯେଉଁଠି ରଥଯାତ୍ରା ଆଗରୁ ହେଇଛି ବା ଏବେ ହେବା ପାଇଁ ଦାବି ହେଉଛି ଯେ ଯେଉଁ ପ୍ରୋଟୋକଲ୍ ଅଛି SOP ଅଛି ତାକୁ ପାଳନ ହେବ ନାହିଁ ବା ସରକାର ପାଳନ କରେଇ ପାରିବେ ନାହିଁ ସେଇଥିପାଇଁ ବୋଧହୁଏ ସରକାର ଚାହୁଁନାହାନ୍ତି ସୁତ ଭଞ୍ଜଦେଉ ଏଇଆ ନା ଆଜ୍ଞା ଦେଖୁନ୍ ସବୁ ଡିଷ୍ଟ୍ରିକ୍ଟ ଇଏ ହେଡକ୍ୱାର୍ଟର ତାଙ୍କର ଆଡମିନିଷ୍ଟ୍ରେସନ ଅଛି ତାଙ୍କ ପୁଲିସ ଫୋର୍ସ ଅଛି ତାଙ୍କ ସେବାୟତ ମାନେ ଅଛନ୍ ସେମାନେ କେନେ ଟାଣି ପାରିବେନି ସବୁ ରଥ ତ ପୁରୀ ରଥ ଯେତେ ବଡ଼ ତ ନୁହଁ ତ ସେଥିପାଇଁ ସବୁ ରଥଗା ଯଦି ହେଇପାରିବ ଗୋଟେ ଏଇଟା ତାଙ୍କର ଗୋଟେ ବିଶ୍ୱାସ ଲୋକମାନଙ୍କର ଗୋଟେ ବିଶ୍ୱାସ ଆପଣମାନେ କହୁଛନ୍ତି କି ଜଗନ୍ନାଥ ହେଲା ୟୁନିଭର୍ସାଲ ଭଗବାନ ଯଦି ୟୁନିଭର୍ସାଲ ଭଗବାନଙ୍କୁ ଯଦି ଆପଣ ମାନେ ଯଦି ଗଭର୍ଣ୍ଣମେଣ୍ଟଟା ଯଦି ରଥ ଗଢ଼ତେ ଦେବନି ତ ୱେର୍ ଇଜ୍ ଦ କ୍ୱେଶ୍ଚନ୍ ଅଫ୍ ହି ବିଙ୍ଗ୍ ୟୁନିଭର୍ସ ଆଜ୍ଞା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମୁଁ ଆପଣଙ୍କ ପାଖକୁ ପୁଣି ଆଉ ଥରେ ଫେରିବା ପାଇଁ ଚେଷ୍ଟା କରୁଛି ସୁତ ଭଞ୍ଜଦେଉ ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ କିନ୍ତୁ ସରକାର ଚାହୁଁନାହାନ୍ତି ପୁରୀ ବ୍ୟତୀତ ଆଉ କେଉଁଠି ରଥଯାତ୍ରା କରିବା ପାଇଁ ସେ ତ ବିଭୂତିଭୂଷଣ ଚୌଧୁରୀ ଅଛନ୍ତି ଆଇନଜୀବୀ ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ବିଭୂତି ବାବୁ ଯେ ସୁପ୍ରିମକୋର୍ଟ କହିନାହାନ୍ତି ଅନ୍ୟ ଜାଗାରେ ରଥଯାତ୍ରା ନ ହେଉ ସରକାର ଚାହୁଁନାହାନ୍ତି ସେଇଥିପାଇଁ ରଥଯାତ୍ରା ହେଉନାହିଁ ଏବେ SOP ଭିତରେ ସବୁ ସମ୍ଭବ ଯଦି ପୋଲିସ ଚାହେଁ ପ୍ରଶାସନ ଚାହେଁ ସରକାର ଚାହାନ୍ତି ସେବାୟତମାନେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ କଟକଣା ଭିତରେ ଯାହା ନିୟମ ଯାହା ଅଛି SOP ପୁରୀରେ ତାକୁ ପାଳନ କରିବେ କେମିତି ଦେଖୁଛନ୍ତି ଆପଣ ଦେଖନ୍ତୁ ଆପଣଙ୍କର ବାରିପଦାରେ ଯେଉଁ ରଥ ହୁଏ ଯାହା ସେ ଜଣେ ଆପଣ ପ୍ରତିନିଧି କହୁଥିଲେ ଏବଂ ଜଣେ ବରିଷ୍ଠ ଲୋକ ମଧ୍ୟ କହୁଥିଲେ ଯେ ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ମା ସୁଭଦ୍ରାଙ୍କ ରଥ ମା ମାନେ ବା ଭଉଣୀମାନେ ସେଠି ଟାଣିଥାନ୍ତି ଆଜ୍ଞା ସେଇଟା ଏକ ଅଭିନବ ପରମ୍ପରା ସାରା ବିଶ୍ୱରେ ଏଭଳିଆ କୋଉ ଜାଗାରେ ନାହିଁ ସୋ ଆମର ଯଦି ସଂସ୍କୃତି ଆରମ୍ଭର ଯେ ପରମ୍ପରା ରାଜ୍ୟ ସରକାର କାହିଁକି ଏତେ ଉଦାସୀନ ଯେ ଆମର ପରମ୍ପରାକୁ ମାନେ କଣ୍ଟିନ୍ୟୁ ନ କରିବା ପାଇଁ ଏବଂ ପରମ୍ପରାକୁ ଭାଙ୍ଗି ଦେବା ପାଇଁ କାହିଁ ସେ ଚିନ୍ତା କରୁଛନ୍ତି ମୁଁ ବୁଝିପାରୁନି ଏବଂ ଏଥିରେ ରାଜ୍ୟ ସରକାର ସୌହୃଦତାର ସହିତ ବିଚାର କରିବାର କଥା ସମସ୍ତ ଜନସାଧାରଣ କଥାକୁ ଶୁଣିବାର କଥା ଏହି ଭୁଲ ରାଜ୍ୟ ସରକାର କରିଥିଲେ ଗତ ଥରକ ସାଧାରଣ ଲୋକଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପଚାରିଲେ ଯେ ଆଜ୍ଞା କାହିଁକି ରଥଯାତ୍ରା କରିବେନି କାରଣ ମୁଁ ରଥଯାତ୍ରା ନିଜେ ପାର୍ଟିସିପେଟ୍ କରିଛି ପୂର୍ବରୁ ମୁଁ ଦେଖିଛି ରଥଯାତ୍ରା କିଭଳି ଭାବରେ ପାଳନ କରାଯାଏ କେତେ ସୁନ୍ଦର ମହାପ୍ରଭୁଙ୍କର ଯେଉଁ ବିଜେ କରି ଆସି ରଥରେ ବସନ୍ତି ଆପଣମାନେ କାହିଁ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି ଗତଥର ଯାହା ହେଇଥିଲା ମୁଁ ଆପଣଙ୍କ ପାଖରୁ ଆଉ ଥରେ ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ଲୋକମାନେ ଯେଉଁମାନେ ଚାହୁଁଥିଲେ ଯେ ସବୁଆଡ଼େ ହଉ ରାଜ୍ୟସାରା ହଉ କିନ୍ତୁ କେବଳ ପୁରୀକୁ ଅନୁମତି ମିଳିଲା ସୁପ୍ରିମକୋର୍ଟ କହିଲେ ଆପଣ ତ କହୁଛନ୍ତି ଅନ୍ୟ ଜାଗାକୁ ମନା କରାଯାଇ ନାହିଁ
ଗୋଟେ ଷଡ଼ଯନ୍ତ୍ର ହେଇଥିଲା କି ଏଥର ଏଇ ଯେଉଁ 12 ଲକ୍ଷ ତଥ୍ୟ ଦେବା ଯେ 12 ଲକ୍ଷ ଭକ୍ତ ହେବେ ତେଣୁ କଣ୍ଟ୍ରୋଲ କରିହେବନି ସଂକ୍ରମଣ ବଢ଼ିବ କରୋନା ମାଡ଼ିଯିବ ଏଇ ଯେଉଁ ତଥ୍ୟ ସରକାରଙ୍କ ପାଖକୁ ଦିଆଯାଇଥିଲା ଗୋଟେ ପ୍ରକାର ଷଡ଼ଯନ୍ତ୍ର ହେଇଥିଲା ଯେ ରଥଯାତ୍ରା ନ ହଉ ଏମିତି ଚର୍ଚ୍ଚା ହେଲା ମୋତେ ହଁ ମୋତେ ବି ସେଭଳିଆ ଲାଗୁଥିଲା ସେ ସମୟରେ ତାହିଁ ସତ୍ୟ ଥିଲା କାହିଁକି ସତ୍ୟ ଥିଲା ଆଜ୍ଞା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 18 ଦିନ ରିଷ୍ଟ୍ରେନ୍ କଲେ ରଥଯାତ୍ରା ହେଇପାରିବନି ବୋଲି ବେସ୍ଡ ଅନ୍ ଦ ଷ୍ଟେଟମେଣ୍ଟ ଅଫ୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାପରେ ପରେ ଆପଣଙ୍କର ଆମର ଯିଏ ଅଛନ୍ତି ଆମେ କହୁଛେ ଚଳନ୍ତି ଜଗନ୍ନାଥଙ୍କର ପ୍ରଭୁ ଜଗନ୍ନାଥଙ୍କର ଯିଏ ପ୍ରତିନିଧି ଯିଏ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଚେୟାରମ୍ୟାନ ଗଜପତି ମହାରାଜ ତୁରନ୍ତ କହିଲେ ରଥ ନ ହବା ଭଲ ଆଜ୍ଞା ସେ ସମୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ପଚରା ଯାଇଥିଲା ମୁଁ ଆଜ୍ଞା ସତ କଥା କହିବା ଡରିବା ଲୋକ ନୁହେଁ ଶଙ୍କରାଚାର୍ଯ୍ୟ ମଧ୍ୟ ମନା କରିଥିଲେ ଏବଂ କଥା ଆସୁଛି ଯେତେବେଳେ ଆମେ ସମସ୍ତେ ଆରମ୍ଭ କରିଥିଲୁ ଯେ ନା ରଥଯାତ୍ରା ବନ୍ଦ ହେଇପାରିବ ନାହିଁ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ମିଡ଼ିଆର ଭାଇମାନେ ସାରା ଓଡ଼ିଶାରେ ଜନସାଧାରଣଙ୍କ ମନ ଭିତରେ ଗୋଟେ ପବ୍ଲିକ ପରସେପ୍ସନ ତିଆରି କରିଥିଲେ ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ରଥ ପାଇଁ ଏବଂ ରାଜ୍ୟ ସରକାର ସେ ସମୟରେ ସେତେବେଳେ ସରକାରଙ୍କ ମୁଖ ଖୋଲି ଯାଇଥିଲା ଯେତେବେଳେ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ କଲେ ଯେ 10 ରୁ 12 ଲକ୍ଷ ଲୋକ ହେବେ ତାପରେ ଯେତେବେଳେ ବେଳ ଆସିଲା ତର୍କ ଉପସ୍ଥାପନ କରିବା ପାଇଁ ସରକାର ତର୍କ ଉପସ୍ଥାପନ କରିପାରିନଥିଲେ ବିଭୂତି ବାବୁ ସମସ୍ତଙ୍କର ମନେ ଅଛି ସେଇଥିପାଇଁ ଚର୍ଚ୍ଚା ହେଲା ଯେ ସରକାର ଚାହୁଁଥିଲେ ବୋଧ ହୁଏ ରଥଯାତ୍ରା ନ କରିବା ପାଇଁ ଷଡ଼ଯନ୍ତ୍ରର ଗୁମର ଫିଟିଥିଲା।